ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରିୟଙ୍କାକୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯାହାକି ମୋର ଅନୁଭୂତିର କଥା ଆପଣମାନଙ୍କ ସହିତ ସେୟାର କରୁଛି। ଆମେମାନେ ସମସ୍ତେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇଲେ ବହୁତ ଖୁସି ହେଉ। ଆମକୁ ବହୁତ ଭଲ ଲାଗେ ଗୁରୁଜନମାନେ ଯେତେବେଳେ ଆମକୁ ଆଶୀର୍ବାଦ କରନ୍ତି। କିନ୍ତୁ କଥା ହେଉଛି, ଆମର ଫ୍ୟାମିଲି, ଆମର ଯିଏ ବି ପରିବାର ରହିଲେ, ବାପା, ମା, ଭାଇ, ଭଉଣୀ, ଏମାନେ ଯିଏ ବି ଆମର ବଡ଼ ରହୁଛନ୍ତି ଆମ ପରିବାରରେ, ଏମାନେ ତ ଆମକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଏମାନେ ଆମର ସବୁବେଳେ ମଙ୍ଗଳ ଚାହିଁବେ, ଭଲ ହିଁ ଚାହିଁବେ। ଭଗବାନଙ୍କ ପାଖରେ ନିଶ୍ଚିନ୍ତ ଆମ ପାଇଁ ଭଲ ହିଁ ପ୍ରାର୍ଥନା କରିବେ, ଆମର ଶୁଭ ମନାସିବେ। କିନ୍ତୁ କଥା ହେଉଛି, ଆମେମାନେ ଏମିତି କିଛି କାମ କରିବା ଦରକାର ଯେଉଁଥିପାଇଁକା କେବଳ ଆମର ବନ୍ଧୁବାନ୍ଧବ, ଆମ ପରିବାର ନୁହେଁ, ତା ସହିତ ଯେଉଁମାନେ ଆମକୁ ଚିହ୍ନି ନଥିବେ, ଜାଣିନଥିବେ, ବାହାର ଲୋକ, ଯେଉଁମାନେ କି ଆମର ରିଲେଟିଭ୍ରେ ନୁହେଁ, ଅଜଣା ଲୋକ ହେଇଥିବେ, ତଥାପି ତାଙ୍କ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରକୁ ଆପେ ଆପେ ଉଠିଯିବ। ଏମିତି କିଛି କାମ ଆମେ ଜୀବନରେ କଲେ ନିଶ୍ଚିନ୍ତ ଭାବେ ଆମ ମଣିଷ ଜନ୍ମ ସାର୍ଥକ ହେବ। ତ ଏମିତି ହିଁ କାମ ଆମମାନଙ୍କୁ କରିବା ଦରକାର, ଯେଉଁଥିରେ କେବଳ ଆମ ପରିବାର ନୁହେଁ, ଆମର ବନ୍ଧୁବାନ୍ଧବ ନୁହେଁ, ତା ସହିତ ଯେଉଁମାନେ ଆମକୁ ଚିହ୍ନି ନଥିବେ, ଜାଣିନଥିବେ, ରକ୍ତ ସମ୍ପର୍କ ନଥାଇ ମଧ୍ୟ ସେମାନେ ଆମକୁ ଆଶୀର୍ବାଦ କରିବେ, ଭଗବାନଙ୍କ ପାଖରେ ଆମ ପାଇଁ ଥରୁଟିଏ ପ୍ରାର୍ଥନା କରିବେ, ଈଶ୍ୱର ମଙ୍ଗଳ କରନ୍ତୁ। ତାହେଲେ ଯାଇକି ଆମର ଜୀବନ ସାର୍ଥକ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।